ପ୍ରତ୍ୟେକ ଦିନ ସକାଳୁ ଏଠି ଆସିକି ପହଞ୍ଚୁଛେ, ସମାନ କଥା ଦେଖୁଛେ ଯେ ଭକ୍ତି ଏବଂ ଭାବ ସେ ସମୟ ଯାହା ବି ହେଉନା କାହିଁକି, ଏବଂ ଭକ୍ତି ଏବଂ ଭାବ ସମାନ ଅଛି। ଏବଂ ଯେଉଁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏଠିକି ଛୁଟି ଆସୁଛନ୍ତି ସେମାନଙ୍କ ଭିତରେ ଉତ୍ସାହ ମଧ୍ୟ ସମାନ ଅଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଯେଉଁ କଥା ଆପଣ କହୁଥିଲେ, ଯେହେତୁ କିଛି ସମୟ ପୂର୍ବରୁ ଦ୍ୱାର ଫିଟା ନୀତିଟି ହୋଇଛି ଏବଂ ଧୀରେ ଧୀରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ ଏବଂ ଭକ୍ତମାନେ, ଏବଂ ଏଠି ଶ୍ରୀମନ୍ଦିର ଯେଉଁ ବ୍ୟାରିକେଡ଼ ବାହାରେ, ସିଂହଦ୍ୱାରର ବ୍ୟାରିକେଡ଼ ବାହାରେ ଅର୍ଥାତ୍ ବଡ଼ଦାଣ୍ଡରେ ଯେମିତି ଭାବରେ ପ୍ରତ୍ୟେକ ଦିନ ଆମେ ଦେଖେଇଥାଉ, ଆଜି ମଧ୍ୟ ସେହିଭଳି ଭାବରେ ଯେଉଁ ଗୀତ ଗୋବିନ୍ଦ ଭଜନ ଜଣାଣ ସଂକୀର୍ତ୍ତନ ଇଏ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ଭକ୍ତି ଅର୍ଘ୍ୟ ଏଠୁ ଜଣାଉଛନ୍ତି ମହାପ୍ରଭୁଙ୍କୁ। ଯେଉଁ କଥା ଆପଣ କହୁଥିଲେ ଯେ ପତିତ ପାବନଙ୍କୁ ଯେଉଁମାନେ ଭିତରେ ଯାଇକି ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବାରୁ ବିରତ ରୁହନ୍ତି ସେମାନେ ପତିତ ପାବନଙ୍କୁ ଏଇଠାରୁ ଦର୍ଶନ କରନ୍ତି, ଏବଂ ଏଇ ଦର୍ଶନରେ ହିଁ ତାଙ୍କର ପୁରା ଦିନଚର୍ଯ୍ୟାଟା ଆରମ୍ଭ କରନ୍ତି। ଏବଂ ଯେଉଁ ଯେଉଁ ତାଙ୍କର ନିତ୍ୟ କାର୍ଯ୍ୟ ରହିଥାଏ ତାହାକୁ ମହାପ୍ରଭୁଙ୍କ ସ୍ମରଣରୁ ଆରମ୍ଭ କରନ୍ତି। ଯେଉଁ ମହାପ୍ରଭୁଙ୍କର ନାମ ପବନ ବି ଘୋଷୁଥାଏ ସେ ମହାପ୍ରଭୁଙ୍କର ନାମରୁ ଇଏ ମଣିଷ କେମିତି ବଞ୍ଚିବ। ତେଣୁ ଆମେ ପ୍ରଥମେ ଯେମିତି ପ୍ରତ୍ୟେକ ଦିନ ଗୋଟେ ଭଜନ ବା ଜଣାଣରୁ ଆରମ୍ଭ କରେ, ଏଇମାନେ ଯେଉଁମାନେ ଏଠି ଶ୍ରଦ୍ଧାଳୁମାନେ ଥାଆନ୍ତି ତାଙ୍କର ଯେଉଁ ଗୀତ ରସ ଥାଏ, ଯେଉଁ ନାମ ରସ ଥାଏ ତା ଦେହରୁ ଆରମ୍ଭ କରେ, ଆଜି ମଧ୍ୟ ସମାନ ଭାବରେ ଆଗ ଭକ୍ତମାନଙ୍କୁ ଶୁଣେଇବା ଯେ ଏଠି କେମିତି ଭାବରେ ଯେଉଁ ଭକ୍ତି ଅର୍ଘ୍ୟ ରହିଛି, ଜଣାଣ ରହିଛି ବା ଭଜନ ରହିଛି। ଶୁଣୁଥିଲେ ଇଏ ଯେଉଁ ଭକ୍ତି ରସ ରହିଛି, ଗୋଟିଏ ପରେ ଗୋଟିଏ ଜଣାଣ ଭଜନ ଏବଂ କୀର୍ତ୍ତନ
ଆପଣ ଦେଖୁଥିବେ ବଡ଼ଦାଣ୍ଡରେ ହୁଳହୁଳି ଶବ୍ଦ, ହରିହୁଲ ଶବ୍ଦ, ଜୟ ଜଗନ୍ନାଥ ଧ୍ୱନି, ତା ସହିତ ଯେଉଁ ଭକ୍ତି ଅର୍ଘ୍ୟଟି ଢାଳୁଛନ୍ତି ମହାପ୍ରଭୁଙ୍କ ପାଖରେ, ଏବଂ ବଡ଼ଦାଣ୍ଡର ଇଏ ଯେଉଁ ପୁରା ପ୍ରଶସ୍ତ ରାସ୍ତା ରହିଛି, ଇଏ ମଧ୍ୟ ଆପଣ ଦେଖୁଥିବେ ଲୋକାରଣ୍ୟ ହୋଇଛି, ଏବଂ ମା ମାଉସୀମାନେ ଯେଉଁଠୁ ବି ଆସିଛନ୍ତି ସେମାନେ ମଧ୍ୟ ଲିପ୍ତ ଅଛନ୍ତି ମହାପ୍ରଭୁଙ୍କ ସେ ଦର୍ଶନ ପାଇଁକି, ଏବଂ ଆଖି ଯେମିତି କାଳରୁ ଯେମିତି ରହିଛି ଅନେଇକିରି କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବ, ଏବଂ ପର୍ଯ୍ୟାୟକ୍ରମେ ଯେଉଁ ଭକ୍ତମାନେ ଯାଉଛନ୍ତି ଦର୍ଶନ କରୁଛନ୍ତି ସେମାନେ ମଧ୍ୟ ଅପରୂପ ଭାବରେ ମହାପ୍ରଭୁଙ୍କ ପାଖରେ ଯାଇକି ନିଜର ଯେଉଁ ମନସ୍କାମନା ଜଣାଇବେ, ଏଠି ମା ମାଉସୀ ଜଣେ ଅଛନ୍ତି ପ୍ରତିକ୍ରିୟା ନେବା, ମା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସକାଳୁ ସକାଳୁ ଆସୁଛନ୍ତି, ଦର୍ଶନ କଲେଣି? ହଁ ମା ଦର୍ଶନ କରିସାରିଲେଣି, ପ୍ରତିଦିନ ମୁଁ ଆସୁଛି ଦର୍ଶନ କରି ଯାଉଛି, ମୋର ଗଞ୍ଜାମ ଜିଲ୍ଲା ଧରାଗଡ଼ରେ ଘର। ହଉ ରହୁଛନ୍ତି ମଣିକଣିକା ସାହି ରହୁଛି କୁଅମୂଳ ଘରେ, ମୋ ନାଁ ସୁଲୋଚନା ପତି, ଧରାଗଡ଼ ବ୍ଲକ। ଦିନ କ'ଣ କ'ଣ ପୂଜା ସବୁ କରୁଛନ୍ତି? ଆମେ ପାହାନ୍ତିଆରୁ ଗାଧେଇ 4:30-4:30 ଯାଉଛୁ ସେତଗଙ୍ଗା, ଗାଧେଇ ନଦୀରେ ପୂଜା କରାହେଉଛି ଏ ଯେଉଁ ସେତଗଙ୍ଗାରେ, ତା ଦ୍ୱାରା ଆସିକିରି ପାଲିରେ ମହାପ୍ରଭୁ ପାଖକୁ ଆସୁଛୁ, ଜଗା ଦର୍ଶନ କରୁ, ତା ଦ୍ୱାରା ହବି ସାନ ଭୋଗ। କଥା କୁହାଯାଏ ଯେ ତୀର୍ଥ ପୋଖରିଣୀରେ ପୁଷ୍କରିଣୀରେ ସ୍ନାନ କଲେ ଯେଉଁ ପୁଣ୍ୟ ଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ଥାଏ, ପୁରୀରେ ଯେଉଁ ପଞ୍ଚତୀର୍ଥ କୁହନ୍ତୁ ବା ନରେନ୍ଦ୍ର ଭଳି ପୋଖରୀ କୁହନ୍ତୁ, ଯେଉଁଠିକି ପବିତ୍ରତା ଭରି ଭରିକି ରହିଛି, ସେଇଠାରେ ସ୍ନାନ କରିକି ମାଆମାନେ ସିଧା ଆସୁଛନ୍ତି, କେହି କେହି ଓଦା ଲୁଗାରେ ମଧ୍ୟ ଆସିକି ମହାପ୍ରଭୁଙ୍କ ଦର୍ଶନରେ ରହିଛନ୍ତି, ନିମଗ୍ନ ରହିଛନ୍ତି। ମୁଁ ସିଧାସଳଖ ଭାବରେ ଆଲୋଚନା କରିବା ଆଉ ଯେଉଁମାନେ ଏଠି ଅଛନ୍ତି, ଆଜ୍ଞା କେତେବେଳୁ ଆସିଲେଣି, ଦର୍ଶନ କଲେଣି କି ନାହିଁ? ଆସିଲୁ ଏବେ 5 ମିନିଟ୍ ହେଲା, ଆସିଲୁ କରିନୁ ଆରି କରିବେ, ଦର୍ଶନ କରିବାକୁ ଯିବେ, କ'ଣ ଜଣେଇବେ ମହାପ୍ରଭୁ? ଦର୍ଶନ କରିନୁ, କରିବାକୁ ଯାଉଛୁ ପର୍ଯ୍ୟନ୍ତ, ଜଗତ ସୁଖ ସଂସାର ସୁଖରେ ରଖନ୍ତୁ। ସ୍ଥାନୀୟ ନା କାର୍ତ୍ତିକ ନା? ଆସିଛୁ ବ୍ରହ୍ମପୁର ଆସିଛୁ। କାର୍ତ୍ତିକ କରୁଛନ୍ତି? କେଉଁଠି ରହୁଛନ୍ତି? ଆମେ ସିଦ୍ଧ ବକୁଳ ମଠରେ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, କେମିତି ଅନୁଭବଟା ଭିତରେ କେମିତି? ବହୁତ ଭଲ, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଯେଉଁ ଆନନ୍ଦ ଥାଏ, ଯେଉଁ ଖୁସି ଥାଏ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୁଏ ଯେ ମହାପ୍ରଭୁଙ୍କ ପାଇଁ ବା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଇଏ ପୂର୍ବର ବହୁ ପୂର୍ବର ଇଚ୍ଛା ଶକ୍ତି ଥାଏ, ବହୁ ପୂର୍ବର ଇଏ ଆକାଂକ୍ଷା ଥାଏ, ଏବଂ ଯେତେବେଳେ ଦ୍ୱାର ଫିଟେ ଭିତରକୁ ଯିବା ପାଇଁ ଯେଉଁ ଉତ୍ସାହ ଏବଂ ଉଦ୍ଦୀପନା, ଇଏ ନିଶ୍ଚିତ ଭାବରେ ପରିପ୍ରକାଶ କରେ ଯେ ଇଏ ଭିତରେ ସମସ୍ତଙ୍କର ଗୋଟେ ଭାବପ୍ରବଣତା ରହିଛି, ଭାବାବେଗ ରହିଛି, ମହାପ୍ରଭୁଙ୍କୁ ଜଣାଇବେ, ଦିନଚର୍ଯ୍ୟା ଆରମ୍ଭ କରିବେ, ଶୁଭ ମନାସିବେ, ଏବଂ ସକଳ ଶୁଭ ମନାସି ନିଜର ଯେଉଁ ପ୍ରତ୍ୟେକ ଦିନର କାମ ଆରମ୍ଭ କରିବେ। ତେଣୁ ଇଏ ଯେଉଁ ଭାବମୟ ପରିବେଶ ରହିଛି, ଇଏ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନର ଇଏ ଯେଉଁ ପରିବେଶ, ଏବଂ ଏଇ ଯେଉଁ ମହାକାର୍ତ୍ତିକରେ ଦୀର୍ଘ 4 ଦିନ ଧରିକି ଆପଣ ଦେଖୁଥିବେ ଯେ ବଡ଼ଦାଣ୍ଡରେ ପୁରା ଗହଳି ଚହଳି ଲାଗିଛି, କିଏ ଭଜନ କରୁଛି, କିଏ ସଂକୀର୍ତ୍ତନ କରୁଛି, କିଏ ନାମ ନେଉଛି, କିଏ ଭକ୍ତି ଅର୍ଘ୍ୟ ଜ୍ଞାପନ କରୁଛି, ଏବଂ ଗୋଟିଏ କଥା ଏଇ କଥା କୁହାଯାଇପାରିବ ଯେ ଯେଉଁ ମାହୋଲ ରହିଛି ବଡ଼ଦାଣ୍ଡରେ କୁହନ୍ତୁ, ସିଂହଦ୍ୱାରରେ କୁହନ୍ତୁ, ପୁରା ଶ୍ରୀକ୍ଷେତ୍ରରେ କୁହନ୍ତୁ, ତୀର୍ଥ ପୁଷ୍କରିଣୀରେ କୁହନ୍ତୁ, ବା ବିଭିନ୍ନ ଦେବାଳୟରେ କୁହନ୍ତୁ, ସବୁଠି ସମାନ କଥା ଯେ ଭକ୍ତି, ଯେଉଁ ଭକ୍ତିରୁ ଶକ୍ତି ମିଳିଥାଏ ବୋଲି ଆମେ କହିଥାଏ, ସେ ଭକ୍ତିଗୁଡ଼ିକ ପରିସ୍ଫୁଟ ହେଉଛି ସମସ୍ତଙ୍କ ଭିତରେ, ଯେତେ ପରିସ୍ଥିତି ପ୍ରତିକୂଳ ଥାଉ କି ଅନୁକୂଳ ଥାଉ, ସମସ୍ତଙ୍କ ଭିତରେ ସେହି ଭାବନା ଯେ କେମିତି ଭାବରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିକି ଦିନଚର୍ଯ୍ୟା ଆରମ୍ଭ କରିବୁ, ମହାପ୍ରଭୁଙ୍କ ପାଖରେ ନିଜକୁ ଲୀନ କରିବୁ, ପୁଣ୍ୟ କାର୍ତ୍ତିକରେ ବା ମହାର୍ଘ୍ୟ କାର୍ତ୍ତିକରେ ପୁଣ୍ୟ କମେଇବୁ। ଏବଂ ସମସ୍ତଙ୍କ ମନରେ ଆମେ ଯେମିତି ଜାଣିଛେ ଯେ କାର୍ତ୍ତିକ ହେଉଛି ଗୋଟେ ପୁଣ୍ୟ ମାସ, ଏବଂ ସେଇଠି ଯେଉଁ ପୁରା ବର୍ଷର ତପସ୍ୟାର ଫଳ, ପୁରା ବର୍ଷର ପୁଣ୍ୟର ଫଳ, ପୁରା ବର୍ଷର ଭଗବତ ଦର୍ଶନର ଫଳ, ଭଗବତ ଚିନ୍ତନର ଫଳ ଏଇଠି ହିଁ ମିଳିଥାଏ ବୋଲି ଅନୁମାନ କରାଯାଏ। ଏଠି ମାଆମାନେ ଯେଉଁମାନେ ରହିଛନ୍ତି ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଛୁ। ଏବଂ ମା କେଉଁଠୁ ଆସିଥିଲେ, ଦର୍ଶନ କଲେଣି ନା ନାହିଁ? ଏବେ ସନ୍ଧ୍ୟାରେ ଆସୁଛୁ, ଦର୍ଶନ କରୁଛୁ, ଆଉ କାର୍ତ୍ତିକ ମାସରେ ଆଉ ବହୁତ ଭଲ ଲାଗୁଛି। କାଳିଆଙ୍କୁ ଦେଖିବାର ଯେଉଁ ଇଚ୍ଛା, ଇଏ କେବେଠୁ? ଏଠୁ ଆମେ ତ ସବୁବେଳେ ଆସୁଛୁ, ଏଠିକି ମଣି ଧରୁଛୁ, ଜଗନ୍ନାଥଙ୍କୁ ଦେଖୁଛୁ, ବହୁତ ଭଲ ଲାଗୁଛି କାର୍ତ୍ତିକ ମାସରେ, ବହୁତ ବହୁତ ଆନନ୍ଦ ଲାଗୁଛି। ଆଉ କରୁଛନ୍ତି ଆପଣ? ନାଇଁ
ଆମେ ସବୁଦିନ ଏମିତି ଡେଲି ଆସୁ ଚାଲିବା ପାଇଁ। ଦର୍ଶନ ସବୁବେଳେ କରୁଛୁ, ବାହାର ଥାଇକି ବି କରୁଛୁ। ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କେମିତି ଅନୁଭବ ହୁଏ? ବହୁତ ବଢ଼ିଆ ଲାଗେ, ବହୁତ ଏତେ ଖୁସି, ଏତେ ଆନନ୍ଦ ଲାଗେ ଯେ ଯେମିତି ଆଖିରୁ ଲୁହ ବାହାରି ଆସେ ଯେମିତି, ଆଉ ଏମିତି ଆନନ୍ଦ ବି ଏମିତି ଜୀବନରେ କେବେ ପାଇବନି। ମା କେମିତି ଭାବରେ ଦର୍ଶନ ଯେଉଁ ରହିଲା, ଆପଣ ଯେଉଁ ଦର୍ଶନ କରୁଛନ୍ତି ପ୍ରତ୍ୟେକ ଦିନ, ଚତୁର୍ଦ୍ଧା ମୂର୍ତ୍ତିକି ପ୍ରତ୍ୟେକ ଦିନ ଦେଖୁଥିବେ, ନୂଆ ଗୋଟେ ସକାଳ ହେଉଥିବ, କିନ୍ତୁ ତାଙ୍କ ଆଖିକୁ ଦେଖିଲା ପରେ କୁହାଯାଏ ଯେ ସେ ପଲକରୁ ଅଟେଇବାକୁ ନଜର ଇଚ୍ଛା ହୁଏନି। ବହୁତ ଆନନ୍ଦ ଲାଗେ, ବହୁତ ଆନନ୍ଦ ଲାଗେ, ଏମିତି କୋଟି ଜନ୍ମର ପୁଣ୍ୟ ଫଳ ମିଳେ, ଏମିତି ଆନନ୍ଦ ହୁଏ, ପ୍ରତ୍ୟେକ ଦିନ ଇଚ୍ଛା ହୁଏ ଆଖିରୁ ଲୁହ ପଳେଇ ଆସେ। ଏମିତି କେଉଁ ଜନ୍ମର ପୁଣ୍ୟ କରିଥିଲୁ, ଆସୁଛୁ ଠାକୁରଙ୍କୁ ଦର୍ଶନ କରୁଛୁ, ବହୁତ ବଢ଼ିଆ ଲାଗେ। ପ୍ରତ୍ୟେକ ଦିନ ଯେତେବେଳେ ଆପଣ ଦର୍ଶନ କରୁଥିବେ, ମନରେ ସେଇ ଗୋଟେ ଭାବାବେଗ ଥିବ କି କେମିତି ଜଗାକୁ ଅଧିକରୁ ଅଧିକ ସମୟ ଆଖିରେ ରଖିପାରିବେ? ତାକୁ ଦେଖିଲେ କେବେ ବି ମନ ପୁରେନି, ସବୁବେଳେ ଭାବେ ଏଠି ଦେଖିବୁ, ଠାକୁରଙ୍କୁ ଦର୍ଶନ କରିବୁ, ଘର ଦ୍ୱାରା କିଛି ମନେ ପଡ଼େନି ତାକୁ, ଏମିତି ଲାଗେ ଦେଖିବାକୁ।